ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ପଣସ କଠାର ତରକାରୀ। ବାଲେଶ୍ୱରରେ ପଣସ କଠାକୁ ଇଞ୍ଚଡ଼ ବୋଲି କୁହନ୍ତି, ତ ଆପଣ ଯାହା କହିପାରିବେ। ତେଲ ଗରମ କରିବା, କରିସାରିଲା ପରେ ପଣସ କଠାଟାକୁ ପକାଇବା ଆଉ ଆଳୁ ବି ପକାଇବା, ଉଭୟଙ୍କୁ ମିକ୍ସ କରିବା। ତାକୁ ଭାଜି ନେବା, ଟିକେ ତେଲରେ ଅଳ୍ପ ଫ୍ରାଏ କରିବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତାକୁ ଘୋଡ଼େଇକି ସିଝିବା ଯାଏଁ ଟିକେ ଭାଜି ନେବା। ଭାଜିଲେ ଭଲ ଟେଷ୍ଟ ଆସେ। ଚାରୁମଗଜ ଆଉ ଟମାଟର ଉଭୟଙ୍କୁ ବାଟି ରଖିବା। ତେଜପତ୍ର, ଶୁଖିଲା ଲଙ୍କା, ଜିରା ପକାଇ ସାରିଲା ପରେ ଅଦା ଟିକେ ଦେବା। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଆଉ ଧନିଆ ଗୁଣ୍ଡ ଉଭୟଙ୍କୁ ତାକୁ ଟିକେ ମିକ୍ସ କରିବା। କରିସାରିଲା ପରେ ଆମେ ବାଟିଥିବା ଯେ ଚାରୁମଗଜ ଟମାଟର ବଟାକୁ ତା ସହିତ ପିଉରିକୁ ଦେଇଦେବା। ତାକୁ ଭଲସେ କଷିବା, ଯେପର୍ଯ୍ୟନ୍ତ ତା'ର ଟମାଟରର କଞ୍ଚା ସ୍ମେଲ୍ ଯାଇନି ସେ ପର୍ଯ୍ୟନ୍ତ କଷିବା। ଦେଖିବେ, କଷିଗଲା ପରେ ମସଲା ଚାରିପଟ ତେଲ ଛାଡ଼ିବାକୁ ଆରମ୍ଭ କରିବ, ଜାଣିବା ଯେ ଆମ ମସଲା କଷି ହେଇଗଲା ବୋଲି। ତାପରେ ଆମେ ଭାଜି ରଖିଥିବା ଆମର ଯେ ପଣସ କଠା ଆଉ ଆଳୁକୁ ସେଥିରେ ଦେଇନେବା। ତା ଦେହରେ ଟିକେ ତାକୁ କଷିବା। କଷି ସାରିଲା ପରେ ଆମେ ପାଣି ଅଳ୍ପ ପରିମାଣ, ଯେତିକି ଆପଣ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ପାଣି ଦେଲା ପରେ ତାକୁ ଆଉ ଟିକେ ସିଝେଇବା, କାହିଁକିନା ପଣସ କଠାଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତାକୁ ଢାଙ୍କୁଡ଼ି ଦେଇକି ଆଉ ଟିକେ ସିଝେଇବା। ଦେଖିବେ, ପଣସ କଠାଟା ସଫ୍ଟ ହେଇଗଲା ପରେ ଜାଣିବେ ତ ଆମର ପଣସଟା ସିଝି ଯାଇଛି ଆଉ ସେ ଫୁଟିବା ଆରମ୍ଭ ହେଇଗଲାଣି। ତେଣୁ ଜାଣିପାରିବେ ଯେ ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଲାଷ୍ଟକୁ ଆମେ ଧଣିଆ ପତ୍ର ଗାର୍ନିସିଂ କରିବା ଆଉ ଗରମ ମସଲା, ଏତିକି ଦେଇକି ଆମ ତରକାରୀ ରେଡ଼ି। ପଣସ କଠା ତରକାରୀ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ କେତେ ଜଣ ବାଲେଶ୍ୱରରୁ ଦେଖୁଛନ୍ତି, ଟିକେ କମେଣ୍ଟ କରିକି କହିବେ। ଧନ୍ୟବାଦ।